ଥରକର କଥା। ଗୋଟିଏ ପିଲା ଓ ତା ବାପା ଗୋଟିଏ ଗାଁକୁ ବୁଲିବାକୁ ଯାଉଥିଲେ। ତା ବାପା ଯେହେତୁ ବହୁତ ଧନୀ ଥିଲା ତ ସେ ତା ପିଲାକୁ ଦେଖିବାକୁ ଚାହୁଁଥିଲା ଯେ ଗାଁର ଲୋକମାନେ କେତେ ଗରିବ ଆଉ ସେମାନେ କେମିତି ରହନ୍ତି, କାହିଁକିନା ସେ ଜାଣିବ ଯେ ତାକୁ ଯାହା ବି ମିଳିଛି ତା ପିଲାକୁ ସେଇଟା କାହାକୁ ବି ମିଳିନାହିଁ। ତ ସେ ଏହା ଭାବିକି ନିଜକୁ ବହୁତ ଧନ୍ୟ ମନେ କରିବ। ତ ସେମାନେ ଗାଁକୁ ଗଲେ, ଗାଁରେ ସମସ୍ତଙ୍କୁ ଦେଖିଲେ, ଗାଁର ଗରିବ ପିଲାମାନଙ୍କୁ ଦେଖିଲେ, ଗାଁର ଛୋଟ ବଡ଼ ଲୋକମାନଙ୍କୁ ଦେଖିକି ପୁରା ଗାଁଟାକୁ ବୁଲିକି ଆସିଲେ। ଆଉ ସେ ଗାଁକୁ ବୁଲିକି ଆସିଲା ପରେ ତା ବାପା ତା ପିଲାକୁ ପଚାରିଲା ଯେ ତୁ ଏମାନଙ୍କଠୁ କ'ଣ ଶିଖିଲୁ, ଯେ ଏମାନଙ୍କ ଜୀବନରେ କ'ଣ ଅଛି ଆଉ ଆମ ଜୀବନରେ ସେଇଟା ନାହିଁ। ତ ତା ବାପା ଏହା ଭାବିକି ପଚାରିଥିଲା ଯେ ଇଏ ବୁଝିପାରିବ ଯେ ଯେଉଁଟା ଆମ ପାଖରେ ଅଛି ସେଇଟା ଏମାନଙ୍କ ପାଖରେ ନାହିଁ ଆଉ ସେ ନିଜକୁ ଧନ୍ୟ ମନେ କରିବ। ତ ଯେତେବେଳେ ତା ପିଲାକୁ ପଚାରିଲା ତ ସେ କହିଲା ଯେ ବାପା, ଆମ ପାଖରେ ଗୋଟିଏ ସୁଇମିଂ ପୁଲ୍ ଅଛି, କିନ୍ତୁ ଏମାନଙ୍କ ପାଖରେ ପୁରା ନଦୀ ଅଛି, ନାଳ ଅଛି ଆଉ ପୋଖରୀ ମଧ୍ୟ ଅଛି। ଆମ ପାଖରେ ଖାଲି ଗୋଟିଏ କୁକୁର ଅଛି, କିନ୍ତୁ ଏମାନଙ୍କ ପାଖରେ ଛେଳି ଅଛି, ଗାଈ ଅଛି, କୁକୁର ଅଛି ଆଉ ବିଭିନ୍ନ ପ୍ରକାର ପଶୁ ଅଛି। ଖାଲି ଆମ ଘର ଚାରିଆଡ଼େ ଦିୱାର ଅଛି, କିନ୍ତୁ ଏମାନଙ୍କ ସୁରକ୍ଷା ପାଇଁ ତାଙ୍କ ସାଙ୍ଗସାଥୀମାନେ ଅଛନ୍ତି। ଆଉ ଆମେ ଖାଲି ସବୁବେଳେ ଘରେ ବସିଥାଉ ଆଉ ସମୟ ମିଳିଲେ ବାହାରକୁ ବୁଲିବାକୁ ଯାଉ, କିନ୍ତୁ ଏମାନେ ସବୁବେଳେ ହସି ଖୁସି କି ତାଙ୍କ ପରିବାର ସହିତ ଥାନ୍ତି ଆଉ ଯେତେବେଳେ ମନ ଇଚ୍ଛା ହେଲେ ସେତେବେଳେ ବାହାରେ ବୁଲିବାକୁ ଯାଆନ୍ତି, ଗାଈ ଚରେଇବାକୁ ଯାଆନ୍ତି, ଛେଳି ଚରେଇବାକୁ ଯାଆନ୍ତି ଆଉ ସମସ୍ତେ ବହୁତ ମଜାମସ୍ତିରେ ଥାନ୍ତି ତାଙ୍କ ପରିବାର ସହିତ। କିନ୍ତୁ ଆମ ସହିତ ସେୟା ହୋଇପାରେ ନାହିଁ, କାହିଁକିନା ଏବେ ତମେ ଅଫିସକୁ ଯାଅ ଆଉ ମମି ତା କାମରେ ବ୍ୟସ୍ତ ହୋଇଯାଏ ଆଉ ମୁଁ ସ୍କୁଲକୁ ଚାଲିଯାଏ। ଆଉ ଯେତେବେଳେ ଆମେ ଆସୁ ତାହେଲେ ସାଙ୍ଗରେ ଖାଇବା ବି ମୁସ୍କିଲ ହୋଇଯାଏ ଆମ ପାଇଁ ଆଉ ଆମେ ବୁଲିବା ପାଇଁ ମଧ୍ୟ କେଉଁଠିକି ଯାଇପାରୁନାହିଁ। କିନ୍ତୁ ଗାଁର ଲୋକମାନେ ନିଜ ସାଙ୍ଗସାଥି ପିଲା ପରିବାରମାନଙ୍କ ସହିତ ସବୁବେଳେ ଥାନ୍ତି। ତ ଏ କାହାଣୀରୁ ଆମକୁ ଏହା ଶିଖିବା ଦରକାର ଯେ ସେ ପିଲାଟି ବହୁତ ଧନୀ ଥିଲା, ତା ବାପା ମଧ୍ୟ ଧନୀ ଥିଲେ ଆଉ ତା ପରିବାର ମଧ୍ୟ ଧନୀ ଥିଲା, ତାଙ୍କ ପାଖରେ ସବୁ କିଛି ଥିଲା। କିନ୍ତୁ ସେ ଭାବିଲା ଯେ ଏମାନଙ୍କ ମଧ୍ୟରେ ଆମ ପାଖରେ କିଛି ନାହିଁ, ଏମାନଙ୍କ ପାଖରେ ପୁରା ଦୁନିଆ ଅଛି ଆଉ ଆମ ପାଖରେ ଖାଲି ଗୋଟିଏ ଘର ଅଛି। କିନ୍ତୁ ସେ ଲୋକମାନେ ବହୁତ ଗରିବ ଥିଲେ, ହେଲେ ତା ଆଖିରେ ତା ନଜରରେ ସେ ସମସ୍ତେ ବହୁତ ଧନୀ। ତ ନିଜ ଜୀବନରେ ଯେତେ ବି ବଡ଼ ଦୁଃଖ କଷ୍ଟ ଆସୁନା କାହିଁକି, ତମେ ଯଦି ଗରିବ ଅଛ କିମ୍ବା ଧନୀ ଅଛ ସେଇଟା ତାହେଲେ ବି ସେଇଟାକୁ ଦେଖିବାର ତମର ନଜରଟା ଅଲଗା ଥିବା ଦରକାର। ତାହେଲେ ହିଁ ତମ ଆଗରେ ଯେତେ ଜୀବନର ବଡ଼ ଦୁଃଖ କଷ୍ଟ ଆସୁ ତେବେ ବି ତମେ ତାକୁ ଏମିତି ଦେଖିବ ଯେ ତମର ଦେଖିବା ନଜରଟା ଏମିତି ଥିବ ଯେ ତମକୁ ସେଇଟା ବଡ଼ ଲାଗିବ ନାହିଁ ଆଉ ତମେ ଜୀବନରେ ଆଗକୁ ବଢ଼ି ଚାଲିବ। ତ ଏଇଟା ଥିଲା ଆଜିର ଷ୍ଟୋରି। ଭିଡ଼ିଓକୁ ଦେଖିବା ପାଇଁ ଧନ୍ୟବାଦ।